ସୁବ୍ରତ ଭାଇଙ୍କ କହିବା ଅନୁଯାୟୀ ଆଜି ଆମେ ପିଓର ଭେଜ ଖାଇବା ପାଇଁ ଯାଇଥିଲୁ ରେଷ୍ଟୁରାଣ୍ଟକୁ। ଆଜି ଥିଲା ମୋ ସାଙ୍ଗ ବାପିର ଜନ୍ମଦିନ, ସେଥିପାଇଁ ଆମେ ଗୋଟେ ବଢିଆ କେକ୍ ଆଣିଥିଲୁ। କେକ୍ କାଟି ସାରିବା ପରେ ବାପି ମତେ କହିଲା, "ମୋ ଗିଫ୍ଟ କୁଆଡେ ଗଲା?" ମୁଁ ତାକୁ ଗୋଟେ ବଢିଆ ଚୁମା ଦେଲି ଆଉ କହିଲି, "ଏଇଟା ତୋର gift।" ରାତି ପାଖାପାଖି 10:30 ବାଜିବ। ଭୋକ ତ ପ୍ରବଳ ଲାଗୁଥିଲା, ସେଥିପାଇଁ ଆମେ ପହଞ୍ଚି ଗଲୁ ଗୋଟେ ବଢିଆ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟଟି ଆମ ଜୁରାଗାଡିଆ ଛକରେ ଅଛି, ଯାହାର ନାଁ ହଉଛି ଗ୍ୟାଲେକ୍ସି ଇନ୍। ଯାହା କୁହ ଭାଇ, ରେଷ୍ଟୁରାଣ୍ଟଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ପ୍ରଥମେ ଆସିଲା ଫ୍ରାଏ ପାମ୍ପଡ଼, ଯାହାର ଦାମ ଥିଲା 25 ଟଙ୍କା। ତାପରେ ଆସିଲା ଆମେରିକା କର୍ନ ଫ୍ରାଏ, ଯାହାର ଦାମ ଥିଲା 180 ଟଙ୍କା। ଏଇଟା ହଉଛି ମସରୁମ ସଲ୍ଟ ପେପର, ଯାହାର ଦାମ ଥିଲା 220 ଟଙ୍କା। ମୋ ସାଙ୍ଗ ବାପିର ଜନ୍ମଦିନ ପାଇଁ ତାକୁ ଗୋଟେ ଗାଜର ଫୁଲ ଦେଲି, ତାକୁ ସେ ଖାଇଦେଲା। ତାପରେ ଆସିଲା ସ୍ପେସିଆଲ ଚିଲି ମସରୁମ, ଯାହାର ଦାମ 230 ଟଙ୍କା ଥିଲା। ଗୋଟେ ପ୍ଲେଟ ମିକ୍ସ ଭେଜ ର ଦାମ ଥିଲା 160 ଟଙ୍କା ଆଉ ତା ସାଙ୍ଗରେ ଗୋଟେ ପ୍ଲେଟ ଭେଜ କସ୍ତୁରୀ ସାହିର ଦାମ ଥିଲା 240 ଟଙ୍କା। ସବୁ ଜିନିଷର ଟେଷ୍ଟ ମୋ ସାଙ୍ଗମାନେ କହିଲେ ବହୁତ ବଢିଆ ହେଇଛି। ପାଞ୍ଚ ଜଣ ଆମେ ପେଟ ପୁରା ଖାଇଲୁ। ବିଲ୍ ହେଇଥିଲା 1267 ଟଙ୍କା, ଯାହାକୁ ବାପି ପେଡ୍ କଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିବେ।